ବିକ୍ରି ବେଳେ ଆଉ କଟନୀ ଛଟିର ଶିକାର ହେବେନି ଚାଷୀ। ଥରେ ହିଁ ଯାଞ୍ଚ ହେବ ଧାନର ମାନ। ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକି ପାରିବେନି ଧାନ। ମଣ୍ଡି ଗୁଡ଼ିକର ଆଧୁନିକରଣ ପାଇଁ ସରକାର ଖର୍ଚ୍ଚ କରିବେ 550 କୋଟି ଟଙ୍କା। ଧାନ କିଣା ପାଇଁ ପ୍ରତି ମନ୍ତ୍ରୀ 2ରୁ 3ଟି ଜିଲ୍ଲାର ଦାୟିତ୍ୱରେ ରହିବେ। ଧାନ କିଣା ପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। କଟନୀ ଛଟନୀ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଧାନର ମାନ ନିର୍ଦ୍ଧାରଣ ଏବଂ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ଅନ୍ଲାଇନ୍ର ମେସିନ୍ ମଣ୍ଡିରେ ଲଗାଯାଇଛି। ଆଗରୁ 2ଥର ହେଉଥିଲା ଧାନର କ୍ୱାଲିଟି ଟେଷ୍ଟ, ଯାହାଦ୍ୱାରା କଟନୀ ଛଟନୀର ଶିକାର ହେଉଥିଲେ ଚାଷୀ। ସେହିପରି ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକି ପାରିବେନି ଧାନ। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟର ସୀମାରେ ଚେକିଂ କଡ଼ାକଡ଼ି ହେବ। ବଡ଼ କଥା ହେଲା, ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କ ଟୋକନ ସୀମା, ସେଥିପାଇଁ ଜିଲ୍ଲାପାଳଙ୍କୁ ଅଧିକୃତ କ୍ଷମତା ଦିଆଯିବ। ଯିଏ ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ଯେଉଁ ରାଜ୍ୟରେ 3100 ଟଙ୍କା ଧାନ କ୍ୱିଣ୍ଟାଲ ନୁହଁ, ସେପଟୁ କେମିତି ଚାଷୀ ଏପଟକୁ ପଳେଇ ଆସିକରି ଧାନ ବିକ୍ରି ନ କରିବେ, କେମିତି ଛତିଶଗଡ଼ଠୁ ଆରମ୍ଭ କରି ଝାଡ଼ଖଣ୍ଡଠୁ ଆରମ୍ଭ କରି ପଶ୍ଚିମବଙ୍ଗଳାଠୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ ଯେଉଁଟା ପଡ଼ୋଶୀ ପାଖାପାଖ ରାଜ୍ୟ ଅଛି, ସେ ରାଜ୍ୟର ସୀମାକୁ କେମିତି ସିଲ୍ କରାଯିବ, ସେଠୁ କେମିତି ଚାଷୀ ଆସିକରି ଏଠି ଧାନ ଚାଷରେ ନିଜକୁ ସାମିଲ ନ କରିପାରିବେ, ଏଇଟା ଗୋଟେ ବିଷୟ ଥିଲା। ମୂଳ ଲକ୍ଷ୍ୟ ଏଇଟା, ଯେତେ ଅଫିସର ଏବଂ ଷ୍ଟାଫ୍ର ଆବଶ୍ୟକତା ଅଛି ତନଖି କରିବା ପାଇଁ, ସେମାନଙ୍କୁ କାମରେ ନିୟୋଜିତ କରିବୁ। ସେପରି ବର୍ଷାରେ ଚାଷୀଙ୍କ ଧାନ ଓଦା ନ ହେବା ପାଇଁ ମଣ୍ଡି ଗୁଡ଼ିକରେ ନିର୍ମାଣ ହେବ ଗୋଦାମ ଗୃହ। ଚାଷୀଙ୍କ ପାଇଁ ବି ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ। ସବୁ ମଣ୍ଡି ଗୁଡ଼ିକର ଆଧୁନିକରଣ ପାଇଁ 550 କୋଟି ଖର୍ଚ୍ଚ କରିବେ ସରକାର। ଧାନ କିଣା ପାଇଁ ପ୍ରତି 2ରୁ 3ଟି ଜିଲ୍ଲା ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ପ୍ରତି ମଣ୍ଡିରେ ରହିବେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ। ତାଙ୍କ କାମ ରହିବ ଧାନ ବିକ୍ରି ଠିକ୍ ହେଉଛି କି ନାହିଁ ଦେଖିବେ। କିଛି ଧାନ ମଣ୍ଡିକୁ ନେଇ ଗୋଟିଏ ଗୋଟିଏ ଜୋନ୍ ତିଆରି ହେବ। ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ରହିବେ। ଯୋଗାଣ, ସମବାୟ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଧିକୃତ ଅଧିକାରୀ ରହିବେ ଏଥର, ଦେଖିବା ପାଇଁ ଯେ ଧାନ ବିକ୍ରି ଠିକ୍ଠାକ୍ ହେଉଛି ନା ନାହିଁ। ଧାନ ମଣ୍ଡି, ଏକାଧିକ ଧାନ ମଣ୍ଡିକୁ ନେଇକରି ଗୋଟେ ଆମେ ଜୋନ୍ କରିଛୁ, ଯେଉଁଥିରେ ସୁପରଭାଇଜିଂ ଅଫିସରମାନେ ରହିବେ, ଯେମାନେ ମଧ୍ୟ ଯାଇକରି ଧାନ ବିକ୍ରି ଠିକ୍ଠାକ୍ ହେଉଛି କି ନାହିଁ ଗୋଟେ ପରେ ଗୋଟେ ମଣ୍ଡି ଯାଇକରି ତାକୁ ତନଖି କରିବେ। ସାମଗ୍ରିକ ଭାବରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ତାର ସାଙ୍ଗରେ ସାଙ୍ଗରେ ସମବାୟ ବିଭାଗ, ଯୋଗାଣ ବିଭାଗ, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ, ଆବଶ୍ୟକ ପଡ଼ିଲେ PR ଡିପାର୍ଟମେଣ୍ଟରୁ ମଧ୍ୟ ଆମେ ଅଧିକାରୀମାନଙ୍କୁ ନେବୁ। ଗତବର୍ଷ 58 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହୋଇଥିଲା, କିନ୍ତୁ ସେତେବେଳେ ଓଡ଼ିଶା ଚାଷୀ ବାହାରେ ଧାନ ବିକୁଥିଲେ, କିନ୍ତୁ ଏଠି ଅଧିକ ଦର ଯୋଗୁଁ ଚାଷୀ ଉତ୍ସାହର ସହ ଧାନ ବିକିବେ। ଚଳିତ ଥର 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଏବେ ସରକାର ଯେତେବେଳେ କମେଣ୍ଟମେଣ୍ଟ କରିଥିଲେ ଯେ ଆମେ 31ରେ ଧାନ କିଣିମୁ ବୋଲିକରି, ଅର୍ କଟନୀ ଛଟନୀ ବନ୍ଦ ହେବା, ଠିକ୍ ହିସାବରେ ପଇସା ପାଇପାରିବେ ଚାଷୀ ବୋଲିକରି ଯେନ୍ ମ୍ୟାନିଫେଷ୍ଟୋରେ ଦେଇଥିଲେ, ତାଙ୍କର ଘୋଷଣା କରିଥିଲେ, ସେଥିର୍ଲାଗି ପଦକ୍ଷେପ ନେଇଛନ୍। 3100 ଟଙ୍କାରେ ଧାନ କିଣିବାର୍ ଲାଗି ତ ଆଗରୁ କହିସାରିଲେନ, ଏବେ ନୂଆ କ୍ୱାଲିଟି ଚେକ୍ କରିବାର ଗୋଟେ ମେସିନ୍ରେ ବାହାରିବା ପରେ ସେ ମେସିନ୍ରେ ଆମର ଧାନର କ୍ୱାଲିଟି ଚେକ୍ କରିବେ, ସେଥିର୍ଲାଗି ଆମେ ସରକାରକେ ଧନ୍ୟବାଦ ଦେଉଛୁଁ। ଆଗରୁ ଯେନ୍ କଟନୀ ଛଟନୀ ମିଲସ ବାଲେ କରୁଥିଲେ, ଇହାଦେ ଯେନ୍ ମାର୍କେଟ୍ ଇହାଦେ ଯେନ୍ ନୂଆ ଯେନ୍ କଟନୀ ଛଟନୀ ବନ୍ଦ ହେଇଛେ, ସେଟା ଆମେ ସ୍ୱାଗତ ଜଗତ କରୁଛୁଁ। ଆମର ଯେନ୍ ସରକାର ଆସିଛନ୍, BJP ସରକାର ଆସିଛନ୍ ମୋହନ ମାଝୀ, ତାହାକୁ ଆମେ ଧନ୍ୟବାଦ ଦେଉଛୁ। ଇନପୁଟ ସବସିଡି ଆକାରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 800 ଟଙ୍କା ଅଧିକ ଦିଆଯିବ, ଅର୍ଥାତ୍ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ BJP ସରକାର। ଧାନ ଓଜନ ପାଇଁ ଆଧୁନିକ ମେସିନ୍ ବ୍ୟବସ୍ଥା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଧାନ କ୍ରୟ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକରେ 2 ଉପମୁଖ୍ୟମନ୍ତ୍ରୀ, ସମବାୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ସଚିବମାନେ ଉପସ୍ଥିତ ଥିଲେ। ଏହାସହ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଅନ୍ୟ ଅଧିକାରୀମାନେ ମଧ୍ୟ VC ଜରିଆରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ର, ବଟଲିରୁ ଜଗବନ୍ଧୁ ସାହୁ, ଅତାବିରାରୁ ସୁଦାନ ମହାକୁଡ଼ଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।